ଦେଖ ବାହାଘର ଥିଲେ ରାବଣପୁରୀର ବି ଦର୍ଶନ ହୁଏ। ଅନ୍ୟାୟ ବିରୁଦ୍ଧରେ ଆଜି ନ୍ୟାୟର ସତ୍ୟର ବିଜୟ ହେଇଛି, ଏଇଟା ହିଁ ଦଶହରାର ମୂଳ ମହାତ୍ମ୍ୟ। ନବରାତ୍ରି ଉପରାନ୍ତେ ଆଜି ମାଆଙ୍କର ଶେଷ ଦଶହରାର ବ୍ୟାପକ ଦର୍ଶନ। ଆଜି ଦିନରେ ହିଁ ଲଙ୍କା ବିଜୟ ହେଇଥିଲା, ଆଜି ଦିନରେ ହିଁ ରାବଣ ରୂପୀ ସମାଜର କୁସଂସ୍କାର, ସମାଜର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଇଏ ଉତ୍ସବର ପ୍ରତୀକ। ରାବଣ ପୋଡ଼ି ୟାନି ଅତ୍ୟାଚାର ପୋଡ଼ି, ରାବଣ ପୋଡ଼ି ୟାନି ଅନ୍ୟାୟ ପୋଡ଼ି, ରାବଣ ପୋଡ଼ି ୟାନି ଅବ୍ୟବସ୍ଥାକୁ ସମାପ୍ତି ଦେବା। ଆଜି ଆମ ଢେଙ୍କାନାଳର ପ୍ରୟାସ ସଂଗଠନ ବିଗତ ପାଖାପାଖି 25 ବର୍ଷ ହେଲା ବିଭିନ୍ନ ପ୍ରକାର ସାମାଜିକ କାମରେ ନିଜକୁ ନିୟୋଜିତ କରିଛି। ରାବଣ ପୋଡ଼ି ବି ତା ଭିତରେ ଗୋଟେ ଅନ୍ୟତମ ପ୍ରମୁଖ ସାମାଜିକ ଧର୍ମୀ କାର୍ଯ୍ୟକ୍ରମ। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଦ୍ୱିତୀୟ ବର୍ଷ ଲଗାତାର ଭାବେ ଭାଗ ନେଲି। ମୋର ସୌଭାଗ୍ୟ ଯାତ୍ରା ଦେଖା କଦଳୀ ବିକା ଦୁଇଟାକ ହେଲା। ଜୟ ଶ୍ରୀରାମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।